पढ़िबा सावित्री व्रत कथा। बंदई देवनारायण अनादि परम कारण जगत हिते देह धरी धरारे धर्म रक्षा करी सकल व्रतर कारण श्रीकृष्ण स्वयं भगवान कृष्ण को युधिष्ठिर दिने पचारिले सखा आपणे कोहे जगत गोसाई जगत हिते दया बही कि व्रत कले नारी माने हईबे सुखी सबुदिने शंखा सिंधुर वज्र हिब कलरे शिशु खेलुथिब सौभाग्यवती धनवती हेबे से पतिव्रता सती वैधव दशा न भोगिबे मरणे स्वर्ग प्राप्त हेबे। धर्मराजांक वाक्य शुणी हसी कहती चक्रपाणी सधवा नारी मानकर सकल व्रत मध्ये सार सावित्री व्रत अटे सेही से कथा शुण मन देई ज्येष्ठ मासर कृष्ण पक्ष अमावास्या को कर लक्ष्य सावित्री उआसटी सेई से दिन ए व्रत हुई व्रतर फल स्वरूपरे जे सुख मिलई मर्त्यरे ताहार नाई पटांतर ए शुण पांडव सत्वर ए कथा युधिष्ठिर शुणी कृष्ण को पचारिले पुणी ए व्रत केउ नारी कि फल पाइले आचरी ए कथा शुणी बेणु पाणी कहिले अतीत काहाणी मद्र देशरे नरपति ताहांक नाम अश्वपति कौशल्या राणींकर नाम धन धान्य राज्य पूर्ण प्रजा बछल अश्वपति न्याय राइज पालती राजा राणींक बड़ चिंता नथाए पुत्र की दुहिता रे नथिले संतान पूर्णता न लभे जीवन राजा राणी जे दुख थिले एथकु उपाय चिंतिले साधु पंडित मत नेले सावित्री यज्ञ आचरिले 18 वर्ष अविरत चालिला होमाहुति मंत्र पूर्णाहुतिर पूर्ण निशी सपने राणी हेले खुशी सुंदरी झीओटीए केही माँ माँ बोली डाक देई राणींक कोले खेलुथिला सपन शेषे चलीगला प्रभाते राजा पासे राणी कहिले एसन कहानी उभये चिंतामग्न थाई चलिले पूर्णाहुति पाई अंतिम आहुति कालरे दिशिले यज्ञ अनଳରେ अपूर्व ज्योतिर्मया देवी तेजरे कंपिला पृथिवी कहिले शुण राजा राणी मु एही यज्ञ स्वरूपिणी मो नाम अटे जे सावित्री हेबाकु तुम बरदात्री निर्देश देले मते स्रष्टा धन्य तुमर भक्ति निष्ठा निजे मु अत्यंत प्रसन्न से लागे कली बरदान लभिब तुमे कन्या रत्न पुत्र को न करिण मन शतपुत्रर सुख सिरी से कन्या एका देव भरी चकिते पूर्णाहुति सारी जे जहा गृहे गले चली सपने देखिले जे राणी से थिला सपन कहानी घटिला यज्ञशाले जहा असत्य के कहिब ताहा जाइछि अल्प दिन बीती राणी होइले गर्भवती राजा को चाहि देले हसी प्रीतिर अमृत बरसी आसिला मने आशा कली मरुरे मारिला बिजुली उचित समय अंतरे से एक अमृत लग्न रे स्वर्ग सुंदरी कन्या रत्न राणी कोले नेला जन्म यज्ञ पुण्य फले से कन्या जन्मिला कले पिता माता जे पात्र मंत्री ता नाम रखिले सावित्री शुक्ल पक्षर शशि परी बढ़िला सावित्री कुमारी छुईला जेबे यौवन पिता माता जे चिंता मग्न निखोजे कन्या पाई बर निखोजी कन्या पाई बर डकाई देले स्वयंवर आसिले जेते युवराज बाहुडी गले पाइलाज सावित्री करते जजती मनरे तांको हेला भीति निजकु अयोग्य विचारी जे जहा बाटे गले फेरी स्वयंवर जे भांगी गला ए बड़ प्रमाद होइला उपाय न पारिण जानी चिंतारे थिले राजराणी दिने मांड्यव ऋषिवर
ପ୍ରବେଶୀ ରାଜାଙ୍କ ନର କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ଭ୍ରମୀ ନଗର ଗିରିବନ, ଦେଖିଲେ ରମ୍ୟ ତପବନ। ସେ ତପବନ ଆଶ୍ରମରେ, ଋଷି ତପସ୍ୱୀ ଗ୍ରହଣରେ ଥିଲେ ଯୁବକ ଜଣେ କେହି, ଦେବ ସୁଲଭ ରୂପ ବହି। ତପବନେ ସେ ତପଧନ, ତେଜରେ ସମ୍ରାଧ ଲକ୍ଷଣ। ଦେଖି ସେ ଯୁବକ ମଣିକୁ, ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ସେ ମନ ପ୍ରାଣ ବିକି, କହିଲା ଫେରି ଚାଲ ସଖୀ। ସର୍ବ ଶୁଭରେ ବାହୁଡ଼ିଲେ, ପ୍ରସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣା ବାଦ୍ୟ, ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମତି, ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। କହିଲେ, ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ୍ଭ ନୀତି। ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ, ହୁଏ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହସ୍ତ, ମୁନିଙ୍କୁ ସକଳ ବୃତ୍ତାନ୍ତ। ସାବିତ୍ରୀ ହୋଇ ଲଜ୍ଜାନତ, ଜଣାଇ ଦେଲେ ନିଜ ମତ। ନିମିଷେ ମାତ୍ର ହୋଇ ସ୍ଥିର, ବିବ୍ରତ ହେଲେ ମୁନିବର। କହିଲେ ପତି ନାହିଁ ବରି, ନିଜ ଦୁର୍ଭାଗ୍ୟ ଅଛୁ ବରି। ଏବେ ବି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନହିଲେ ବରଷ ଅନ୍ତରେ, ଯିବ ସେ ସ୍ୱାମୀ ଯମପୁରେ। ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚଳିଲେ ଅଶ୍ୱପତି, ମୁନିଙ୍କୁ କରିଲେ ମିନତି। ଫିଟାଇ କୁହ ଏ ମହିଷୀ, ତୁମେ ତ ତିନି କାଳଦର୍ଶୀ। କିଏ ଯେ ଅଟେ ସେ ଯୁବକ, କି ପ୍ରତିକାରେ ଯିବ ଦୁଃଖ। ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ। ସାଲୁ ଦେଶରେ ରାଜା ସେହି, ଦିମୁତ ସେନ ନାମ ବହି। ରାଣୀଙ୍କ ନାମ ମାଳବିକା, କରମ ବାମ ଭାଗ୍ୟ ବଙ୍କା। ସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟରୁ ବିତାଡ଼ିତ ହେଲେ। ପୁତ୍ରର ନାମ ସତ୍ୟବାନ, କେବଲେ ପୁଣି ଚିତ୍ରସେନ। ସର୍ବଲକ୍ଷଣେ ସୁପୁରୁଷ, ମାତ୍ର ଯେ ତାର ଅଳ୍ପାୟୁଷ। ଆଜିଠୁ ମାତ୍ର ଏକ ବର୍ଷ, ରହିଛି ତାହାର ଆୟୁଷ ଯେବେ ଯିବ ପୁରୀ, କି ହେବ ପ୍ରତିକାର କରି। ଶୁଣ ହେ ରାଜା ଅଶ୍ୱପତି, ତାହାଙ୍କୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୂରି, ଝିଅକୁ କହିଲେ ସେ ଧରି। ଜାଣୁ ମୁଁ ତ ସିନ୍ଦୁର, ସିଦ୍ଧାନ୍ତ କର ଅନ୍ୟ ବର। ଏଥିକୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ, ଶୁଣ ମୋ ନିଷ୍ପତ୍ତି। ମନରେ ଯାହାଙ୍କୁ ବରିଛି, ତାଙ୍କୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକ ଅଛି ଲୋକାଚାର, ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷ ମନ ଦେଲେ, ଦଚାରୁଣୀ ମୁଁ ହେବି ଭଲେ। ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି, ହୋଇଲେ ଆନନ୍ଦିତ ଅତି। କହିଲେ, ହୁଅ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟରେ ନ ବଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ, କର ବିବାହ ଆୟୋଜନ। ସର୍ବକୁଶଳେ ଥାଅ ରହି, ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ, ସତ୍ୟବାନଙ୍କ ସଙ୍ଗତରେ। ସାବିତ୍ରୀଙ୍କର ହସ୍ତଗଣ୍ଠି, ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହିଁ କେତେ ଦିନ, ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣମିଲେ, ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି, ସ୍ୱାମୀ ସଙ୍ଗତେ ସୁକୁମାରୀ। ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମନ୍ତେ କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ, ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚହୁବାହା। ଚନ୍ଦ୍ରମାନବ ଗ୍ରହ, ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ଚିତେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳମୂଳ ଆଣି, ସାବିତ୍ରୀ ଛଡ଼ାଇଲେ ପାଣି।
ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ ସପରିବାରେ ଭୁଞ୍ଜାଇଲେ ନିଜେ ସେ ଉପବାସ କଲେ ତୁଣ୍ଡେ ଉଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ ହୋଇଲା ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ମୁଖେ ନାହିଁ ଭାଷା କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ ସଂଗ୍ରହ କଲେ କାଠ ଭାର ଚଳିବ ସିନା ଏ ସଂସାର କହିଲେ ସାବିତ୍ରୀ ବୁଝାଇ ଏକାଗୀ ଆଜି ଯାଅ ନାହିଁ ଆଦେଶ କର ଏ ଦାସୀରେ ଯିବାକୁ ତୁମ ସଙ୍ଗତରେ ହସି କହିଲେ ସତ୍ୟବାନ ବଡ଼ ଦୁର୍ଗମ ଘର ବନ ଉପାସେ ତୁମେ ଅଛ ରହି ଯିବାକୁ ତୁମ ଶକ୍ତି ନାହିଁ କହିଲେ ସାବିତ୍ରୀ ବୁଝାଇ ତୁମେ ଶରୀର ମୁଁ ଯେ ଛାଇ ଶରୀର ମଧ୍ୟ ଶକ୍ତି ଥାଏ ଛାଇ ତା ସାଥେ ସାଥେ ଥାଏ ନୀରବ ହେଲେ ସତ୍ୟବାନ ମୌନେ ସମ୍ମତି ଲକ୍ଷଣ ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ ଘର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ କାଠ ହାଣିବା ସରି ନାହିଁ ଆସିଲେ ବୃକ୍ଷରୁ ଓହ୍ଲାଇ କହିଲେ ଶୁଣ ପ୍ରାଣ ସହି ମଥା ମୋ ଦେଉଛି ଘୁରାଇ ଦିଶୁଛି ସବୁ ଅନ୍ଧକାର ଚାଲିବା ଶକ୍ତି ନାହିଁ ମୋର ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ ଭୂମିରେ ପାରିଲେ ପଣତ ସ୍ୱାମୀଙ୍କ ମଥା କଳେ ରଖି ବସି ନିମିଷେ ଗଲେ ଶଙ୍କି ଏ ଘର ବନ ସେହି ସାହା ଭରସା ନାହିଁ କେହି ହେବ କି ମୁନି ବାକ୍ୟ ସତ ହେବ କି ଶୂନ୍ୟ ଏ ସୀମନ୍ତ ଏକାଳେ ଶୁଣି ସତ୍ୟବାନ ନିରବି ମୁଦିଲେ ନୟନ ଡାକିଲେ ନଦେଲେ ଉତ୍ତର ନାହିଁ ଲକ୍ଷଣ ଜୀବନର ସାବିତ୍ରୀ କରିଲେ ରୋଦନ କମ୍ପିଲା ବିଜନ କାନନ ସ୍ୱାମୀଙ୍କ ଗୁଣ ନ ବାହୁନି ଡାକିଲେ ରଖ ଚକ୍ର ପାଣି ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ ଚକିତେ ସାବିତ୍ରୀ ଚାହିଁଲେ କିଏ ସିଏ ବୋଲି ପଚାରିଲେ କହିଲେ ଜ୍ୟୋତିର୍ମୟ ମୂର୍ତ୍ତି ମୁଁ ଅଟେ ନିଜେ ଜନ୍ତୁପତି ଯମ ମୁଁ ମୃତ୍ୟୁର ଦେବତା ଅସହ୍ୟ ମୋର ନିଷ୍ଠୁରତା ପଠାଇ ମୋର ଦୂତଗଣ ନିଏ ମୁଁ ତାକୁ ତତ୍କ୍ଷଣ ଯେହେତୁ ତୁମେ ମହାସତୀ କଳେ ଧରିଛ ମୃତପତି ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ ଆୟୁଷ ତାର ହେଲା ଶେଷ ନେବାରେ ମୋର ନାହିଁ ଦୋଷ ସାବିତ୍ରୀ କରିଲେ ମିନତି ଦୟା କର ହେ ଜନ୍ତୁପତି ସ୍ୱାମୀଙ୍କ ପ୍ରାଣ ଗଲେ ନେଇ ବଞ୍ଚିବି କାହାକ ମୁଖ ଚାହିଁ ଯମ କହିଲେ ଶୁଣ ସତୀ ଜନ୍ମ ଥିଲେ ତ ମୃତ୍ୟୁ ଅଛି ସହଜେ ମୃତ୍ୟୁ ଦେବ ମୁହିଁ ଦୟାର ମାନେ ନ ଜାଣଇ ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ ଫେରି ଚାହିଁଲେ ଖଣ୍ଡେ ଦୂରେ ସାବିତ୍ରୀ ଆସନ୍ତି ପଛରେ ଯମ କହିଲେ ହେଲୋ ବାଇ ବୃଥାରେ ଆସ କାହିଁ ପାଇଁ ସାବିତ୍ରୀ କହିଲେ ଗୋସାଇଁ ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ ସତୀ ନାରୀ ମୋ ପତିବ୍ରତା ନାହିଁ ମୋର ଆଉ ଅନ୍ୟ ରାସ୍ତା ଏ ତ ନିଜେ ଧର୍ମରାଜ ଏତିକି କଥା ମନେ ହେଜ ଯମ କହିଲେ ଶୁଣ ସତୀ ସନ୍ତୁଷ୍ଟ ହେଲି ତୁମ ପ୍ରତି ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା ସାବିତ୍ରୀ ମାଗି ନେଲେ ବର ଅନ୍ଧ ଅଟନ୍ତି ମୋ ଶ୍ୱଶୁର ଲଭନ୍ତୁ ଦୃଷ୍ଟି ଶକ୍ତି ସେହି ମାଗୁଛି ଏହି ବର ମୁହିଁ ତଥାସ୍ତୁ କହି ଯମ ଧୀରେ ଚଳିଲେ ମଇଁଷି ପିଠିରେ ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡ଼ୁ ନାହିଁ କହିଲେ ଯମ ଦେଲି ବର ପୁଣି କିମ୍ପାଇଁ ପିଛା କର ସାବିତ୍ରୀ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି ମୁହିଁ ଦେଖିଲି ତୁମକୁ ନୟନେ ଧନ୍ୟ ହୋଇଲା ଏ ଜୀବନେ ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ ସେ ପାଇଁ ଚାଲିଛି ମୁଁ ପଛେ ଦୋଷ ଦେଉଛ କିମ୍ପା ମିଛେ ଶୁଣି ଆନନ୍ଦ ଯମ ଦେବ କହିଲେ ଅନ୍ୟ ବର ମାଗ ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା ସାବିତ୍ରୀ କହିଲେ ହେ ଦେବ ଶ୍ୱଶୁର ହେଉ ରାଜ୍ୟ ଲାଭ ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ପୁଣି ପିଛା କଲେ ପଛକୁ ଚାହିଁ ଯମ କହିଲେ ଏ ବଡ଼ ବିଷମ ଦେଲି ତୁମକୁ ବେନି ବର କାହିଁ ପୁଣି ପିଛା କର ବିନୟେ କହିଲେ ସାବିତ୍ରୀ ତୁମେ ଯେ ନ୍ୟାୟବନ୍ତ ଅତି ନ୍ୟାୟ ତ ଦେଲ ନାହିଁ ମତେ ତୁମ୍ଭକୁ ଛାଡ଼ିବି କେମନ୍ତେ
ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଅରସୁ ସତପୁତ୍ର, ଜନ୍ମ ରଖନ୍ତୁ ବଂଶର ଗୋତ୍ର। ମାଗୁଛି ଏହି ବର ମୁହିଁ, ବିଚାର ନ୍ୟାୟ ଧର୍ମ ଚାହିଁ। ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ପଥେ। ପଛକୁ ଚାହିଁ ଯମରାଜ, କହିଲେ ଏବେ ଯା। ପଛକୁ ଚାହିଁ ଯମରାଜା, କହିଲେ ଏବେ ଯା ଫେରିଯା। ସତୀତ୍ୱ ବଳେ ଏତେ ପଥ, ଆସିଲ ତୁମେ ଏହା ସତ୍ୟମ୍। ଏପାରି ଶେଷ ସୀମା ଏହି, ତୁମେ ତ ହେଲ ନର ଦେହି। ସେପାରି ସୀମା ଛୁଇଁବାକୁ, କେହି ଯେ ନ ଦେବେ ତୁମକୁ। ଏଠାରୁ ହେବି ଅନ୍ତର୍ଧ୍ୟାନ, ସେପାରି ଅଟେ ମହାଶୂନ୍ୟ। ପାଇବ ନାହିଁ ଆଉ ମତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ, କି ଲାଭ ଏହି ଜୀବନରେ। ବୁଝୁନା ଏପରି ସେପାରି, କାହିଁକି ଅବା ଯିବି ଫରି। ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ, ଦିଅ ହେ ଜାଳି ତୁମ ତେଜେ। ନହେଲେ ହଇବ ପ୍ରଘଟ, ଆଣିଲ ତୁମେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ, ମାୟାରେ ଆଣିଲ କଡ଼ାଇ। ଅବଳା ପ୍ରତି ଅବିଚାର, ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀ ବର, ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା, ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଔରସରୁ ମୋର, ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି, ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର। ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟେ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସଂଯମୀ ପୁରୁଷ, ଶୋଭେନା ତୁମଠାରେ ରସ। ଶୋଭେନା ତୁମଠାରେ ରସ। ନିଜ ବଚନ ନିଜେ ଭୁଲି, କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, କି ଯଶ ଅର ଯିବ ତେବେ। ସ୍ୱାମୀଙ୍କ ଔରସରୁ ମୋର, ଜନ୍ମ ନେବେ 100 କୁମାର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି। ବରିବି କିବା ଆନପତି, ଉତ୍ତର ଦିଅ ଜନ୍ତୁପତି। ଯମ ହୋଇଲେ ଚକିତ, କେମିତି ହାରିବେ ଯେ ସତ୍ୟ। ସେହି ସତ୍ୟର ରକ୍ଷା ପାଇଁ, ଯମ ଯେ ନିରୁପାୟ ହୋଇ। କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ, ଜିତିଲ ଏହା ମହିତଳରେ। ବିଷ୍ଣୁ ଯେମିତି ମାୟା ବଳେ, ମୋହିତ କରନ୍ତି ସକଳେ। ସେମିତି ସତୀତ୍ୱ ମାୟାରେ, ମୋହିତ ହେଲି ତୁମଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ, ତୁମେ ତ ମାଗିନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ, ଲଙ୍ଘିଲା ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ, ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଜିଲି ଚର୍ମ ପାଶ ମୋର, ଦୀର୍ଘାୟୁ ବୋଲି ଦେଲି। ଚର୍ମ ପାଶ ମୋର, ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମନ୍ତି ଉଠନ୍ତି, ଉଠି ବସିବେ ତୁମ ପତି। ସତ୍ୟବାନଙ୍କ ମୋର ଦେହେ, ପ୍ରାଣ ଭରିବ ପୁନରାଏ। ସେ ସ୍ଥାନ ଯାଅ ବେଗେ ଚଳି, ସ୍ୱାମୀଙ୍କୁ ନିଅ କୋଳେ ତଳି। ସତୀ ପତ୍ନୀର ପରଶରେ, ରପିବ ପ୍ରାଣ ଶରୀରରେ। ଏ ତୁମ ଅମର କାହାଣୀ, ଯୁଗ ଯୁଗକୁ ଥିବ ପୁଣି। ପ୍ରତିବ୍ରତା ଶକ୍ତି, ମୃତ୍ୟୁକୁ ଗଲା ଆଜି ଜିତି। ଯମ ଯେ ହେଲେ ଅନ୍ତର୍ଧ୍ୟାନ, ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ, କୋଳକୁ ଆଣିଲେ ସନ୍ତୋଷେ। ସତେକି କାଉଁରୀ ପରଶେ, ଜନକୀ ଉଠିଲା ଉଆସେ। ସତେକି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ, ନିରେଖି ସାବିତ୍ରୀ ବଦନ। କହିଲେ ଏତେବେଳ ମୁହିଁ, ଶୋଇ ରହିଲି କାହିଁ ପାଇଁ। ନ ପାଇ ଆମର ବାରତା, କି କରୁଥିବେ ପିତା ମାତା। ଆମର ପଥେ ସୁକୁମାରୀ,
ଆସମ ବାମ କର ଧରି ଏ ବନ ମର ପରିଚିତ ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ ହେ ନାଥ ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମନ୍ତର ଜନ ଚାନ୍ଦିନୀ ତୁମେ ମନ ବନ ଏ ବନେ ନାହିଁ ତେଣୁ ଭୟ ମୋ ପାଇଁ ନ ହୁଅ ଅଥୟ। ତୁମକୁ ପାଇଛି ମୁଁ ଫେରି ଆଉ କାହାକୁ ଯିବି ଡରି। ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ ଆଶ୍ରମେ ଆନନ୍ଦ ଯେ ଝରେ। ରାଜ୍ୟ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି ବିମୁକ୍ତ ସେନ ତସ ଅତି। ପୁଅ ବୋହୂଙ୍କୁ ଦେଖି ପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲେ ଘେରି ବୁଝିଲେ ସମସ୍ତେ ପଚାରି। ସାବିତ୍ରୀ କହିଲେ ବୁଝାଇ ଯମଙ୍କ ବରଦାନ ଏଇ। କହିଲେ ସକଳ ବୃତ୍ତାନ୍ତ ସଭିଏଁ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରି ଗଲେ ଧୀମନ୍ତ ସେନ ରାଜା ହେଲେ। ଯୁବରାଜ ସେ ସତ୍ୟବାନ କିଣିଲେ ପ୍ରଜାକୁଳ ମନ। ରାଜ୍ୟବାସୀ ଏ ଗୁଣି ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା ଜ୍ୟେଷ୍ଠ ମାସର ଅମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତୁ ସ୍ନାହାନ ଚାରିଲେ ଘର ଅଗଣା ଶୌଚ କଲେ। ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବର କୋଳି ପୁତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗେ ନବସୁତା ସାତ ଖିଅରେ କଲେ ଗୁନ୍ଥା। ଭିଡ଼ିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣେ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିର ତୁଲେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି। ଦେଲେ ଯେ ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମତେ ଗୁରୁଜନ ପ୍ରଣାମ କରି ଶୁଦ୍ଧ ମନେ। ସ୍ୱାମୀ ସମତେ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ। ସଭିଙ୍କୁ ପ୍ରସାଦ ବାଣ୍ଟିଲେ ସୁଚିତେ ଫଳ ଆହାରିଲେ। ଏ ବ୍ରତ ଆଚରେ ଯେ ସତୀ ହୋଇଲେ ଶତପୁତ୍ରବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲେ ଯେବେ। ସାବିତ୍ରୀ ପରି ଭାଗ୍ୟବତୀ ହୋଇ ଯେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ଆଣି। ଭକ୍ତିରେ କଲେ ପ୍ରଣିପାତ ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ ପଠନ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶୀ ବିଷ୍ଣୁପାଦ ବୁଧିଆ କହେ ଗୀତ ଛନ୍ଦ।